ହଁ, ଏ ଯେଉଁ କାମ ଏଠି ଅଧା ହିଁ ପଡ଼ିଛି, କ'ଣ ଟିକେ କହିଲ, କ'ଣ ପାଇଁ ବନ୍ଦ ଅଛି? ବର୍ତ୍ତମାନ କାମ ତ ଏଇଠି ବର୍ତ୍ତମାନ ଅଧା ହେଇ ପଡ଼ିଛି। କ'ଣ ଏଇଠି ଅଧା କାମ ହେଇକିରି ଏଇଠି ଉଦ୍ଘାଟନ ହେଇଗଲା। ଆମେ ଡାକିଲୁ ମନ୍ତ୍ରୀକି ଦୁଇଥର। ଆଜ୍ଞା। ଏଇ ପଡ଼ିଆରେ ଡାକିଲୁ, କହିଲୁ ଆଜ୍ଞା ଟିକେ ଏଇଠି ସଦା ଦାସ ଯିଏ ଏଡ଼େ ବଡ଼ ତୋଟା କରିଛି, ତାର ଗାଦିଟା ଏଇଠି ଆଜ୍ଞା, ଏଇଠି ସେ ରହିକିରି ଏଡ଼େ ବଡ଼ ତୋଟା କରିଛନ୍ତି। ଆଜ୍ଞା। ଆପଣଙ୍କ ପାଦ ଟିକେ ତା ଗାଦି ପାଖରେ ପଡ଼ୁ। କେବେ ଆସିଲେ ନାହିଁ। ଏ ଯେଉଁ ପାଣିଟା ଚାଲିଥିଲା, କ'ଣ ପାଣିଟା କ'ଣ ପାଇଁ ବନ୍ଦ ଅଛି? ପାଣି ବର୍ତ୍ତମାନ ଏଇଠି ବିଭିନ୍ନ ଲୋକ ଆସିକିରି ଚଢ଼ୁଛନ୍ତି, କହନ୍ତି ଆମେ ସବୁ ମିସ୍ତ୍ରୀ। ତାର ପାର୍ଟସ ଏଇଠି ଖୋଲା କରିକି ନେଇଯାଆନ୍ତି। ସେ ଲୋକଙ୍କୁ ଆମେ ଅବଶ୍ୟ ଚିହ୍ନିନୁ, କିନ୍ତୁ ଏଠୁ ପାର୍ଟସ ଖୋଲି ନେଇଯିବାରୁ ଏଇଠି ଲୋକ ପାଣି ପାଉନାହାନ୍ତି, ବହୁ ହଇରାଣ ହରକତ ହେଉଛନ୍ତି। ମଟର ଚୋରି ନେଇଯାଏ ନା ମଟର ମଟର ଅଛି? ଗୋଟେ ଏଇଠି ମଟର ଥିଲା, ଏଇଠୁ ମଟର ବି ଗୋଟେ କିଏ ଚୋରି କରି ନେଇଯାଇଛନ୍ତି। ଆଉ ଏଇଭଳି ଚାଲିଛି, ସବୁବେଳେ ଅତ୍ୟାଚାର ଚାଲିଛି ଏପଟେ। ଏଇଟା ଯେଉଁ ଘର ଏଇଟା ବନ୍ୟା ହେଉଥିଲା, ଏଇଟା କ'ଣ କଲ୍ୟାଣ ମଣ୍ଡପ ନା କ'ଣ? ଇଏ ଗୋଟେ ଠାକୁରଙ୍କ ପାଇଁ ଏଠି କଲ୍ୟାଣୀ ମଣ୍ଡପ କରାଯାଉଥିଲା। ଇଏ ବର୍ତ୍ତମାନ କଲ୍ୟାଣୀ ମଣ୍ଡପ ଧାଇଁ ୟାର କ'ଣ ହେଇଛି, କ'ଣ ବିଲ୍ ପତ୍ର ଆମେ ବି କିଛି କହିପାରୁନୁ। ବର୍ତ୍ତମାନ ଏମିତି ଭଙ୍ଗା ଟାଇମ୍ କାମ ଅଧା ପଡ଼ିଛି। ସବୁ ଅଧା ପଡ଼ିଛି। ଆଉ ସେପଟେ ଶହୀଦ ପୁଅମାନେ ତ ଯେଉଁ ସମ୍ମାନ ଦେଉଛନ୍ତି, ଛାଡ଼, ମୁଁ ତାର ଭିଡ଼ିଓ କରିବି ଛାଡ଼ୁଛି, ଦେଖାଯାଉ ମାଧବ ଲୋକ କେତେ ଗ୍ରହଣ କରୁଛନ୍ତି। ଆଜ୍ଞା। ହଉ ହଉ। ଆପଣ ଛାଡ଼ନ୍ତୁ ଟିକେ, ସଦାସଙ୍କର କେମିତି ଉନ୍ନତି